हेलो हाय नमस्ते आशा करुँगी भलरे थे समस्ते आपको स्वागत करुँच मोर आउ एक नुआ ब्लग को जापर बैक साइड पूरा पवन पूरा जोरसोर पवन हो गाड़ी पूरा पे पाँच पे सा पूरा जीवाजा करुँच आबे अच्छी भुवनेश्वर कटक मझीरे नंदनकानन जस्ट साइड रे भाई आउट आमर सुंदरी चली चली पूरा थकी जाइए घर को जीव भुवनेश्वर आसी कटक पहुँची गलु कटक पहुँचीगला प्रथम आमर भाईर मोबाइल कैश किणवार अच्छी किणाकिणी करवा भाई भाई दल गोटे मोबाइल कैश गोटे आईफोन 14 बस बस ठीक था आरी भर में टॉस कर दो अरे ये फाइनल हाँ भाई देंगे एकादरे एटा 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 तो भलो ना 7-8 रो ये भलो तार जो हार्ड तो नहीं रहा सेटा हार्ड तो सॉफ्ट अच्छे भल लगुच हां किछ ना भलो किछ असुविधा ना केते फोन सेव हे कि रहथो पूरा चांगा हां एटा टिके नरम ना कहि आई जे तो खाली हाथ का फेरि 90 भाई 150 केते 150 टका दबा पड़ियो हम बुलेट कोई 150 टका कोन एते पैसा कोन मोबाइल कवर केमी लगिला किणी मोबाइल कवर टा मु एक्चुअली एक्सपेक्ट कर नथि मते एते कम पैसा मिली कोनटा देखिली हां 14 टका कहला एटा केते 700 टका नला କିନ୍ତୁ ଏମିତି ବହୁତ ଭଲ ହେଇଛି ଆକ୍ଚୁଆଲି ଏକ୍ସପେକ୍ଟ କରିପାରିନି 14 ଟଙ୍କାରୁ 130 ଟଙ୍କା କଭର अभी कौन कह चाहिए टी ଅଭି ବର୍ତ୍ତମାନ ଆଗ ଦେଖିଲେ ସେ ତା ମୁଣ୍ଡ ପିଟି ଦବ 1000 ଟଙ୍କା ଦେଇ ସେ କିଣିଦେଲା ମୋର 14 ରୁ 130 ଇଏ ଏକ୍ସପେକ୍ଟ କରିନଥିଲି ଏ ଭଲ ହେଲା ठीक ठाक है तो खुशी तो ବହୁତ ଖୁସି हाँ ठीक अच्छे बाटर आसला बेले मम्मी फोन कला कि घर को किसी नबार अच्छी जेहेतु भाई आसी घर को टे मिठा पिठा आनापोड़ दहीबरा फहीबरा नवा देखा जा से दुकान को से दुकान कौन कौन अच्छी पचार बुझा किसी जिन नबार अच्छी नवा दहीबरा दे दियो 20 टका ये सब 100 टंकिया मिठा आउ एटा 50 टंकिया मिठा एटा मिठा दहीबरा था भाई मिठा दहीबरा छोटा सीरा गोटे अलग ये पैक कर दे देबे आप देखिपे बहुत प्रकार पूरा मिठा अच्छी बहुत भेराइटी स्टीम आमर मिठा पोड़ आ दहीबरा सब किणाकिणी हो गला ए बास घर को जीवा चलो तुम पुआई ने भारी खुशी है केते खुशी खाया रेडी है ना है ये कौन आलू फल चकड़ा हे ना कौन खाली आलू ना कौन
କ'ଣ ତ ପୁଅ ଆସିବ ବୋଲି ତୁ ଏତେ ଆଇଟମ୍ କରିଦେଇଛୁ? ତୁ କ'ଣ ମୋ ପୁଅ ନୁହଁ? ତୋ ବଡ଼ ପୁଅ ଆଉଛି ତୁ କେତେ ଖୁସି, ତ ନିଦ ହେଇନି କାଲି ରାତିରେ। କ'ଣ ଆଜି ଭାଇ ଆସିଲା, ତେଣୁ ଭାଇକି ଫୋନ୍ କରି ମମି ପଚାରିଲା କି କ'ଣ ଆଜି ଖାଇବା ପାଇଁ କରିବା। ତେଣୁ ଭାଇର ଟିକେ ଭାଇ ଭେଜିଟେରିଆନ୍, ଟିକେ ଅଧିକ ଭେଜ୍ ଖାଇବା ଭଲ ପାଇ, ସେଥିପାଇଁ ଭାତ କ୍ଷୀର ଆଳୁ ଚକଡ଼ା କରିବାକୁ କହିଲା। ତେଣୁ କ'ଣ କ'ଣ ଆଇଟମ୍ ହେଇଛି ଦେଖିଦେବା, ତାପରେ ଖାଇବା। ଭାତରେ କ୍ଷୀର ପଡ଼ିବ, ଏଇଟା ଆଳୁ ଚକଡ଼ା ହେଇଛି, ଆଉ ବାଇଗଣ ଭଜା, ଶାଗ ଭଜା, କୋବି ଆଳୁ ଭଜା, ଆଉ ଏମିତି ସବୁ ଅଛି, ଆଉ ଚଟଣି ବି ହେଇଛି। ଆଉ ତମ ପୁଅ ଆଇଛନ୍ତି ତ ବହୁତ ଖୁସି ଅଛି। ଆଉ ଫେର କ'ଣ ଲୁଣ ଟିକେ ଦେଲୁ ହେଇଥିରେ ଏଠିରେ। ଆଇଁଷ ପାଇଁଷ ଯେତେ ଯାହା ହଉ, କ୍ଷୀର ଭାତ ଆଳୁ ଚକଡ଼ା ତାର ଖାଇବାର ମଜା ଅଲଗା ନା। ଡେଲି ଖାଉ, ପୁଣି ଗୋଟେ ଦିନ ନିରାମିଷ ଖାଇଲେ ସେ ହଜମ ହବ ନା ନାହିଁ। ଖାଲି ଏତେ ମଟନ୍ ଚିକେନ୍ ମାଛ ସବୁ ଖାଇଛି। ଯେତେ ଆଇଁଷ ପାଇଁଷ ଖା, ଭାତ କ୍ଷୀର ଆଳୁ ଚକଡ଼ା ମଜା ଅଲଗା ନା। ଏଇଭଳିଆ ସବୁବେଳେ କ'ଣ ଖାଇବା? ଆଇଁଷ ଦିନ ତୁ ଖାଇଲେ କ୍ଷୀର ଭାତ ହବ ନା। ସାଧା ଦିନ କ୍ଷୀର ଭାତ ଖା, ଦହି ଭାତ ଖା। କାକୁଡ଼ି ସାଲାଡ଼ଟା କତୁର ଭଲ ନାହିଁ ନା। ଟାଇମ୍ ନାହିଁ ଆଉ। ରାତି କ'ଣ କରିବୁ? ରାତିକି ମଟର ତରକାରୀ ପରଟା କରିଦେବି ଆଉ। କେମିତି ଲାଗୁଛି ସାନୁ? ଭେରି ଟେଷ୍ଟି। ଶୁଣୁ ତତେ କେମିତି ଲାଗୁଛି? ବଢ଼ିଆ ଲାଗୁଛି ଆଉ। ବହୁତ ଦିନ ପରେ ଗୋଟେ କ୍ଷୀର ଭାତ ଖାଉଛି ଘରେ। ତୋ ଫେଭରେଟ୍ ଖାଦ୍ୟ ଆଜି ତୁ କହିଲୁ କ୍ଷୀର ଭାତ ଖାଇବୁ ଆଉ। ବହୁତ ଦିନ ମୁଁ କହିଲି ଆଜି ଗୁରୁବାରେ ଆଇଁଷ ନାହିଁ, କ୍ଷୀର ଭାତ ଖାଇବୁ ମୋ ପୁଅ ଦୁଇ ଜଣ ଯାକ। ପଇସା ଦେଲେ ଏଇ ଜିନିଷ କ'ଣ ମିଳିବ? ହଁ ମୋରି ଭାରି ଇଚ୍ଛା ଥିଲା ଆଜି କ୍ଷୀର ଭାତ ଖାଇବାକୁ। ରାଜି ଫାଜି ଖାଇ ସବୁବେଳେ ବିରକ୍ତ ଲାଗେ। କାଲି ଆଇଁଷ ପଳେଇ ଖାଇଲ? କାଲି ପୁରା ମଟନ୍ ଫଟନ୍ ଉଡ଼ିଲା କାଲି। ମଟନ୍, ତନ୍ଦୁରୀ। ଭାଇ ଖାଇଲାନି, ତନ୍ଦୁରୀ ଖାଇଲାନି ରାତିରେ। ଭାଇ ତ ଏତେ ଆଇଁଷ ଖାଇବା ଭଲ ପାଏନି। ଭାଇଟା ସାଧା ଆଉ। ମଟନ୍ ବାଡ଼େଇଲା। ଜେଜେବାବା ଦେଖିରେ କ୍ଷୀର ଭାତ, ଆଳୁ ଚକଟା, ବାଇଗଣ ଭଜା। ଜେଜେବାପାର କିଛି ଗୁଣ ରହିଛି ସେଇ ଭିତରେ ଆଉ। ଜେଜେବାପାର ସବୁ ଯାକ ଗୁଣ ରହିଛି। ବହୁତ ଲେଟ୍ ହେଇଗଲା ଆସିବା। ଏତେବେଳେ ଖିଆ ସରୁନି। 1:30 2ଟା କେତେବେଳେ ଖାଇଥାନ୍ତା ନା। କଟକରେ ଲେଟ୍ ହେଲା, କୁର୍ତ୍ତା ଫୁର୍ତ୍ତା କିଣି ଯେଉଁ ହଇଲୁ, କଟକରେ ହିଁ ଲେଟ୍ ହେଇଗଲା। ଭାଇ ପୁରା ଜଳୁଛି ସେ କୁର୍ତ୍ତା। ଛିପ ଟିକେ ପକାଇବି, ନାଣି ଖାଇଯିବ। ଖାଲି କିଏ ବାହା ହଉଛି ସେଠି ଲୋକ କନଫ୍ୟୁଜ୍ ହେଇଯିବେ। ବର ଏମିତି ଗୋଟା ପିନ୍ଧିବ, ବର ମାନେ ବର ପିନ୍ଧିବ। ତମର କ'ଣ ଜାଣିଛ? ମାନେ ବର ଭାଇ ଆଉ। କଣ ଜାଗା? ରଶ୍ମି ଭାଇଙ୍କ ଘର ହେଉଛି କେନ୍ଦ୍ରାପଡ଼ା, ପଟାମୁଣ୍ଡି ବାହାଘର ହବ ଏଠି କେଉଁଝର। ପଟ୍ଟାମୁଣ୍ଡିରୁ କେଉଁଝର ଯିବେ? କାଲି 10ଟା 11ଟା ବେଳକୁ ବାହାରିଲେ ସନ୍ଧ୍ୟାବେଳକୁ ଯାଇ ପହଞ୍ଚିବେ ସେଠି ଆଉ। ଗାଡ଼ି ସାରା ଶୁଇଁ ଶୁଇଁକିରି ଯିବେ ଆଉ। ପୁଣି ରାତି କାଲି ପରଦିନ ସକାଳୁ ବାହାରିବି ସେଠୁ, ରାତିରେ ଆସିବେନି। ଦିନ ମାଂସରେ ଗାଡ଼ି ଚଲେଇକି ସେ ଡ୍ରାଇଭର ପୁରା ଟାୟାର୍ଡ ହେଇଯାଇଥିବ ନା, ରାତିରେ କେମିତି ଆସିବ? ରାତିରେ ବାହାଘର ହବ ନା, ପୁଣି କୁହୁଡ଼ି ସେଥି ନେଇକିରି ଗାଡ଼ି ରାତିରେ ଚାଲିବନି, ପୁଣି ସକାଳକୁ ବାହାରିବୁ। ଆଜି ସକାଳୁ ମୋ ବାପାଙ୍କୁ ଛାଡ଼ିବାକୁ ଗଲା ବେଳକୁ କି କୁହୁଡ଼ି, ଭୟାନକ କୁହୁଡ଼ି। ଗୋଟେ ଲୋକଟେ ଯାହା ମିଳିଗଲା, ପୁରା ହେଲ୍ପ କଲା, ବାପାଙ୍କୁ ଆଣି କହିଲା। ହେ ଯାହା ହଉ ଠାକୁର ଚାହିଁଲେ କେମିତି, ନହେଲେ ହଇରାଣ ହେଇଯାନ୍ତି ଥଣ୍ଡାରେ। ଭାଇର ଏବେ ଅଫିସ୍ କାମ ଚାଲିଛି ନା ସରିଗଲାଣି? ସେ କ'ଣ କଲାଣି ଅଫିସ୍ କାମ କରିନି, ଆରମ୍ଭ କରିବ। କାଲି ଛୁଟିରେ ରହିବ ନା। ଓହୋ। ଆପଣମାନେ ଅନୁଭବ କରିଥିବେ, ଯେତେବେଳେ ମାନେ ଭୋକ ଜୋର ଲାଗୁଥିବ, ଯେତେବେଳେ ଜୋର ଭୋକ ଲାଗୁଥିବ, ସେତେବେଳେ ମାନେ ଯାହା ବି ମିଳିବ ଖାଇବାକୁ, ଯାହା ବି ମିଳିବ, ଭଲ ହଉ ଖରାପ ହଉ ଯାହା ବି ହଉ,
ମାନେ ଟେଷ୍ଟ ଯାହା ବି ତାର ଥାଉ ଖାଇବାର, ତୁମେ ତାକୁ ଖାଇଦେବ ପୁରା ସୁନ୍ଦର ଲାଗିବ, ଶାନ୍ତି ଲାଗିବ, ସବୁ ଜିନିଷ ମାନେ ଟେଷ୍ଟ ଲାଗିବ। ଭୋକ ସମୟରେ ସବୁ ଜିନିଷ ଟେଷ୍ଟ ଲାଗିବ। କେବେ ଯଦି ସେମିତି ଅନୁଭବ କରିଥିବେ କମେଣ୍ଟରେ ନିହାତି ଜଣେଇବେ। କ୍ଷୀର ଭାତ ଆଳୁ ଚକଡ଼ା ଖାଇସାରିବା ପରେ ଭାଇ ସେ ଯେଉଁ ସୁଖ ଜୀବନରେ ଆଉ କେଉଁଠି ବି ନାହିଁ, ଚିକେନ୍ ମଟନରେ ବି ନାହିଁ। ଭାତ କ୍ଷୀର ଆଳୁ ଚକଡ଼ା ପୁରା ବେଷ୍ଟ। ଆଉ ଏବେ ଭୁବନେଶ୍ୱର ଆସି ପହଞ୍ଚିଲା ପରେ ଘରେ ବହୁତ ଟାୟାର୍ଡ଼ ଲାଗିଲାଣି, ଟିକେ ରେଷ୍ଟ ଫେଷ୍ଟ ନେବା। ଖାଇବା ପିଇବା ସରିବା ପରେ ଘରେ ଟିକେ ରେଷ୍ଟ ନିଆହେଲା। ଆଉ ରେଷ୍ଟ ନେଇକି ଏବେ ଆସି ପହଞ୍ଚିଲି ଦୋକାନରେ। ଆଉ ଏବେ ହେଇଯାଇଛି ସମୟ ସନ୍ଧ୍ୟା 7ଟା। ଆଉ ଏବେ ଦୋକାନରୁ ଆପଣମାନଙ୍କ ସହିତ ମୁଁ ଭିଡ଼ିଓଟିକୁ ଏଣ୍ଡିଂ କରୁଛି। ଆଉ ଭିଡ଼ିଓଟି ଆଜି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିବାକୁ ଜମାରୁ ବି ଭୁଲିବେନି। ଥ୍ୟାଙ୍କ ୟୁ।